କିପରି ଆସିଲେ ତାରିଣୀ ଆଖିର ତାରା ସିରିଏଲକୁ? ଗୋଟିଏ ଏପିସୋଡକୁ କେତେ ଟଙ୍କା ନେଇଥାନ୍ତି? ସତରେ କ'ଣ ତାରିଣୀଙ୍କ ବୟଫ୍ରେଣ୍ଡ ତୁଷାର? ସାପ୍ଲିନ୍ ଅର୍ଥାତ୍ ତୁଷାରଙ୍କ ପରିବାରରେ କିଏ କିଏ ଅଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ତୁଷାରଙ୍କ ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗରେ ବର୍ତ୍ତମାନ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲଟିକୁ ଆପଣମାନେ ଦେଖୁଥିବେ ନିଶ୍ଚୟ। ତାରା ତାରିଣୀ ସିରିଏଲଟିରେ ତାରିଣୀ ଏବଂ ରୂପମ ଯେଉଁଭଳି ଭାବେ ଦର୍ଶକମାନଙ୍କ ମନ ଜିଣିଥିଲେ, ସେଇଭଳି ଭାବେ ବର୍ତ୍ତମାନ ତୁଷାର ଏବଂ ତାରିଣୀ ମଧ୍ୟ ଦର୍ଶକମାନଙ୍କ ମନକୁ ନିଜ ଅଭିନୟ ମାଧ୍ୟମରେ ଜିଣୁଛନ୍ତି। ତେବେ ତୁଷାର ଅର୍ଥାତ୍ ସାପ୍ଲିନ୍ ମିଶ୍ର ଆଗରୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଅଭିନୟ କରୁଥିଲେ। ତେବେ ତୁଷାର 18 ବର୍ଷରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟର। ସେ ଆଗରୁ ବହୁତ ଆଲବମ୍ କରିଥିବାରୁ ତାଙ୍କୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ବର୍ତ୍ତମାନ ତାଙ୍କର ବୟସ 24 ବର୍ଷ ହୋଇଥିବା ବେଳେ ତରଙ୍ଗର ଏହି ପ୍ରସିଦ୍ଧ ଧାରାବାହିକ ତାରିଣୀ ଆଖିର ତାରାରେ ମୁଖ୍ୟ ନାୟକ ଭାବେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଅଭିନେତା ତାରିଣୀ ଆଖିର ତାରା ସିରିଏଲରେ ସୁମନ ଅର୍ଥାତ୍ ତାରିଣୀଙ୍କ ସହ ଅତି ସୁନ୍ଦର ଭାବରେ ନିଜର ଅଭିନୟର ପ୍ରତିଭା ଦେଖାଇ ଆସୁଛନ୍ତି ଏବଂ ଦର୍ଶକମାନଙ୍କ ଠାରୁ ଖୁବ୍ ଭଲ ପାଇବା ମଧ୍ୟ ପାଉଛନ୍ତି। ଯାହା ଖବର ଅଛି, ତୁଷାର ଗୋଟିଏ ଏପିସୋଡ଼ ପାଇଁ 10ରୁ 15 ହଜାର ଟଙ୍କା ପାରିଶ୍ରମିକ ନେଇଥାନ୍ତି। ତେବେ ଯାହା ଶୁଣାଯାଉଛି କି ତୁଷାର ଏବଂ ତାରିଣୀ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ବୋଲି। ତେବେ ଏହି କଥାରେ ବର୍ତ୍ତମାନ କିଛି ସତ୍ୟାସତ୍ୟ ନାହିଁ, ଭବିଷ୍ୟତ କଥା ତ କହିହେବ ନାହିଁ। ଦର୍ଶକ ବନ୍ଧୁ, ତୁଷାରଙ୍କ ପରିବାରରେ ତୁଷାରଙ୍କ ବାପା, ମା ଏବଂ ଭଉଣୀ ଅଛନ୍ତି। ଅଭିନୟ ଦୁନିଆକୁ ଆସିବାରେ ତୁଷାରଙ୍କ ପରିବାରର ଲୋକଙ୍କର ବହୁତ ଅବଦାନ ରହିଛି। ପିଲାଦିନୁ ତାଙ୍କର ଅଭିନୟ ପ୍ରତି ରୁଚି ରହିଆସିଛି ଏବଂ ଏହି ରୁଚିକୁ ଆଗକୁ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କର ପରିବାର ଲୋକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଧନ୍ୟବାଦ।